ରିସେଣ୍ଟଲି ଖୋର୍ଦ୍ଧାରେ ଗୋଟିଏ ଟ୍ରେନ୍ ଭିତରେ ଆଜ୍ଞା ମଇଁଷି ମାନଙ୍କୁ ଇଲିଗାଲି ଚାଲାଣ କରାଯାଉଥିଲା। ଆଉ ଯାହା ହଉ, ସେ ଗୋରକ୍ଷ ଭାଇମାନଙ୍କୁ ଶତ ଶତ ସାଲ୍ୟୁଟ ଯେ ସେମାନେ ଠିକ ସମୟରେ ପହଞ୍ଚିକି ସେ ମଇଁଷି ମାନଙ୍କୁ ଆଜ୍ଞା ଉଦ୍ଧାର କରିଦେଇଥିଲେ। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଯେ ଆମ ଓଡ଼ିଶାରେ ଡବଲ ଇଞ୍ଜିନର ବିଜେପି ସରକାର ଥାଇକି ଏ ଗୋ ମାଫିଆ ମାନଙ୍କର ଏତେ ପାୱାର ଆସୁଛି କୋଉଠୁ? ଏତେ ସାହସ ଏମାନେ କୋଉଠୁ ପାଉଛନ୍ତି ଯେ ଦିନ ଦ୍ୱିପହରରେ ଆଜ୍ଞା ଟ୍ରକରେ ହଉ, ଟ୍ରାକ୍ଟରରେ ହଉ, ଶେଷକୁ ଟ୍ରେନରେ ବି ଗୋ ଚାଲାଣ କରିବା ଆରମ୍ଭ କରିଦେଲେଣି? ଆରେ, ଯୋଉ ଦେଶରେ ବିଜେପି ସରକାର ଗୋ ମାଂସ ଚାଲାଣ କରୁଥିବା କମ୍ପାନୀ ମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ନଉଛି, ସେ ଦେଶରେ ଗୋ ମାଂସ ଚାଲାଣ ହବନି, ଆଉ କଣ ଗୋ ମାତା ମାନଙ୍କୁ ସୁରକ୍ଷା ଦିଆଯିବ? କିନ୍ତୁ ତଥାପି ଯଦି କିଛିଟା ଅନ୍ଧଭକ୍ତ ଡୁପ୍ଲିକେଟ ହିନ୍ଦୁ ମାନେ ନ ବୁଝି ପାରିକି ଆସି ଏଠି ଷ୍ଟେଟମେଣ୍ଟ ଦେବେ ଯେ ଆରେ ଭାଇ, ସେ ଟ୍ରେନ ଭିତରେ ଗୋମାତା ନଥିଲେ, ସେ ଟ୍ରେନ ଭିତରେ ମଇଁଷି ଥିଲେ, ମୁଁ ସେଇ ଡୁପ୍ଲିକେଟ ହିନ୍ଦୁ ଅନ୍ଧଭକ୍ତ ମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆରେ ଡୁପ୍ଲିକେଟ ହିନ୍ଦୁ, ତମେ ଆମ ହିନ୍ଦୁ ଧର୍ମ ବିଷୟରେ ଜାଣିଛ ତ? ତମେ ଆମ ସନାତନ ଧର୍ମ ବିଷୟରେ ଭଲସେ ଜାଣିଛ ତ? ଆମ ହିନ୍ଦୁ ଧର୍ମରେ ଗୋମାତା ଆଉ ମଇଁଷି କଣ ଦିଟା ଅଲଗା ଅଲଗା କି? ଆରେ, ସ୍ୱୟଂ ଯମରାଜଙ୍କର ବାହନ ହଉଛନ୍ତି ମଇଁଷି। ଆଉ ସେଇ ମଇଁଷି କ୍ଷୀର ବି ତମେ ମାର୍କେଟରେ ଚାହା ପିଇଲା ବେଳେ ଆଜ୍ଞା ପିଉଛ। ତମ ଘରେ ଯେତେବେଳେ ବାଟ ଓଷା ହଉଛି ନା, ସେଇ ବାଟ ଓଷାରେ ଯମରାଜାଙ୍କୁ ଆଜ୍ଞା ପୂଜା କରାଯାଏ। ଆଉ ସେଇ ଯମରାଜାଙ୍କର ବାହନ ହଉଛନ୍ତି ମଇଁଷି। ଆଉ ତଥାପି ତମେ ମାନେ କହିବ ଯଦି ଗୋ ମାଫିଆ ମାନେ ମଇଁଷି ମାନଙ୍କୁ ଚାଲାଣ କରୁଛନ୍ତି, ଗୋ ମାତା ମାନଙ୍କୁ ଚାଲାଣ କରୁନାହାନ୍ତି, ତାହେଲେ ତମେ ମାନେ ହଉଛ ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ ହିନ୍ଦୁ। ହିନ୍ଦୁ ବିଷୟରେ କିଛି ଜାଣିନ, ସନାତନ ଧର୍ମ ବିଷୟରେ କିଛି ଜାଣିନ, କେବଳ ବିଜେପି ସରକାରର ପାଦ ଚାଟି ଚାଟି ତମେ ରହିବ।